ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ କାଦୋଡିହା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୋମବାର ଅପରାହ୍ନରେ ହଠାତ୍ ବଜ୍ରପାତ ସହିତ ବର୍ଷା ହେବାରୁ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର ଗୋଟିଏ ଗାଈ ଓ ଦୁଇଟି ବାଛୁରୀ ପଡ଼ିଆରେ ଚରୁଥିବା ସମୟରେ ତାଙ୍କ ଉପରେ ବଜ୍ରପାତ ହୋଇଥିଲା, ଫଳରେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ବଜ୍ରପାତର ପ୍ରକୋପ ଏତେ ଜୋର ଥିଲା ଯେ କୋଇଡ଼ା ଅଞ୍ଚଳକୁ ସ୍ତବ୍ଧ କରିଦେଇଥିଲା, ଏମିତିକି ସେଥିରୁ ଗଛ ମଧ୍ୟ ବାଦ ପଡ଼ିନଥିଲା। ତେବେ ଏମିତି ବିଜୁଳି ଘଡ଼ଘଡ଼ିରେ ରାଜ୍ୟ ସରକାର ଘରୁ ବାହାରକୁ ନ ବାହାରିବା ପାଇଁ ବିଜ୍ଞାପନ ଜରିଆରେ ଜନସାଧାରଣମାନଙ୍କୁ ସତର୍କ କରିଥିବା ବେଳେ ଏଠାରେ ଆଶୀର୍ବାଦ ନାମକ ଏକ ଠିକା ସଂସ୍ଥା ନିଜର ଶ୍ରମିକମାନଙ୍କୁ ବର୍ଷା ଘଡ଼ଘଡ଼ି ସମୟରେ କାମରେ ଲଗାଇବାକୁ ପଛାଇ ନଥିଲେ, ଫଳରେ ଏକ ବୋଲେରୋ ଗାଡ଼ିରେ ଠିକା ସଂସ୍ଥାର ଦୁଇ ଜଣ ଶ୍ରମିକ ବର୍ଷାରେ ଧୋଇ ଯାଉଥିବା ଢଳେଇ ରାସ୍ତାକୁ ପାଲରେ ଢାଙ୍କିବା ପାଇଁ ଆସୁଥିବା ସମୟରେ ମଝି ରାସ୍ତାରେ ବଜ୍ରପାତର ଶିକାର ହୋଇଥିଲେ। ତେଣୁ ପ୍ରେମାନନ୍ଦ ବାରିକ ନାମକ ଜଣେ ଶ୍ରମିକ ବଜ୍ରପାତରେ ଗଭୀର ଆହତ ହୋଇଥିବା ବେଳେ ତାଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଗାଡ଼ିରେ ଥିବା ଅନ୍ୟ ଜଣେ ଯୁବ ଶ୍ରମିକ ସେବକରାମ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଜଣଙ୍କ ଘର ଯାଜପୁର ଜିଲ୍ଲା ପାଣିକୋଇଲି ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ଛତିଶଗଡ଼ ବୋଲି ଜଣାପଡ଼ିଛି। ତେଣୁ ଠିକା ସଂସ୍ଥାର ଏପରି ଅମାନସିକତା କାର୍ଯ୍ୟକୁ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଥ୍ୟାଙ୍କ ୟୁ।